ଆପଣ ସେ ଏତେ ସରଳ ଥିଲେ ଆଉ ସହଜଗମ୍ୟ ଥିଲେ, ସବୁ ନିର୍ଦ୍ଦେଶକଙ୍କ ମନରେ ସେ ବାନ୍ଧିଥିଲେ। ଆଉ ଏମିତି ଶିଳ୍ପୀ ସବୁ ମାନେ ଯୋଉ ହିରୋଇନ ମାନେ ଚଳଚ୍ଚିତ୍ରରେ ରହୁଥିଲେ ତାଙ୍କରି କଣ୍ଠକୁ କେମିତି ସୁଟ୍ କରିବ ସେଇ ଅନୁସାରେ ସେ ଗୀତ ଗାଇବାର ମାହିର ଥିଲେ ସିଏ। ତେଣୁ ସବୁ ଫିଲ୍ମରେ ସେତେବେଳେ ଦେଖିବେ ଲତାଜୀ ସବୁ ହିରୋଇନଙ୍କ ପାଇଁ ଗୀତ ଗାଉଥିଲେ, ଓନ୍ଲି ୱାନ୍, ଆଉ ତାଙ୍କର ଚଏସ୍ ମାନେ ଅଦର ଆଉ ସୋର୍ସ ବି ନଥିଲା। ତେଣୁ ଏମିତି ଗାୟିକା ଥିଲେ। ଆଉ ତାଙ୍କ ମନରେ ଗୋଟେ ଦୁଃଖ ଥିଲା ଯେ ସେ ଓପି ନାୟକଙ୍କ ସହିତ ଗୀତ ଗାଇପାରିନଥିଲେ, ତାଙ୍କ ନିର୍ଦ୍ଦେଶନାରେ ତାଙ୍କ ସହିତ ଟିକେ ମନମାଳିନ୍ୟ ହେଇଥିଲା। ଲତାଜୀଙ୍କ ଜୀବନର ଗୋଟିଏ ଦୁଃଖ ଥିଲା, ସେ ବି ସେୟା କହିଥିଲେ ସେ ସମୟରେ ଲାଇଫର ଗୋଟେ ବଡ଼ ତାଙ୍କ ଗୀତ ଗାଇପାରିନଥିଲେ। ତେଣୁ ବାକି ସବୁ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ କୁହନ୍ତୁ, ଶଙ୍କର ଜୟ କିଷାନ କୁହନ୍ତୁ, ରବି କୁମାର କୁହନ୍ତୁ, ବାକି ସମସ୍ତଙ୍କର ସେ ଅତି ପ୍ରିୟ ଥିଲେ। ଭାରତର ଘରେ ଘରେ କାହିଁକି ବିଶ୍ୱର ଘରେ ଘରେ ନାଇଟିଙ୍ଗେଲ ଭାବରେ ପରିଚିତ ସେ କଣ୍ଠ, ଆଉ ଆଉ ଦ୍ୱିତୀୟ ମିଳିବ ନାହିଁ ମ୍ୟାଡ଼ାମ। ଅତି ସରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସହିତ କିଛି ସେମିତି ସ୍ମୃତି ବା ଅନୁଭବ ଆପଣଙ୍କର ଅଛି କି ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ? ହଁ ମ୍ୟାଡ଼ମ, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଗୀତ ଫୀତ ତ ଗାଇପାରିବି କେବେ ହେଇପାରିନି, ସୁଯୋଗ ହେଇନି, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ବହୁତ ଦିନ ତଳେ, 10-15 ବର୍ଷ ତଳେ ମୁଁ ବମ୍ବେରେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ସହିତ ଦେଖା ହେଇଥିଲା ମୋର। ସେ ଅତି ସେତେବେଳେ ବି ଦେହ ତାଙ୍କର ଭଲ ନଥିଲା, ସେ 80s ଥିଲେ, ସେଇ ସମୟରେ ମୋର ଦେଖା ହେଇଥିଲା। ସେଇ ସମୟଠୁ ମୁଁ ଜାଣିଛି ସେ କାହିଁକି ବ୍ୟକ୍ତିତ୍ୱ ବଡ଼, ସେ ସମସ୍ତଙ୍କ ସହିତ ମାନେ ଆଉ ନୂଆ ଲୋକଙ୍କ ସହିତ ମଧ୍ୟ ମିଶିଲେ ସେ ଜଣେ ଆପଣାର କରିପାରନ୍ତି ତାଙ୍କ ମିଠା କଥାରେ। ତେଣୁ ଏସବୁ ସ୍ମୃତି ମନେ ରହେ। ଓଡ଼ିଆରେ ବି ସେ ବଢ଼ିଆ ଗୀତ, ଓଡ଼ିଆରେ ବି ଦୁଇଟା ଗୀତ ଗାଇଛନ୍ତି ସେ, ଯାହା ହଉ ଆମ ଓଡ଼ିଆ ସମ୍ପତ୍ତିକୁ ସଙ୍ଗୀତକୁ ଆପଣ ଦେଖିବେ ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରରେ ସେଇ ଚୁନା ଚୁନା ତାରା ଗୀତ, ଅରୁନ୍ଧତୀ ଚଳଚ୍ଚିତ୍ରର ଆଜି ମୁଁ ଶ୍ରାବଣୀ ଗୀତ, ଏ ସବୁ ଗୀତ ଆଜି ବି ତାଙ୍କରି କଣ୍ଠରେ ଝଲସି ଉଠୁଛି। ଓଡ଼ିଆ ମାଟିରେ ମଧ୍ୟ ତାଙ୍କରି ଗୀତର ଝଲକ ରହିଛି। ତେଣୁ ଆମେ ବହୁତ ଗର୍ବିତ ଆଉ ଆଜି ଦୁଃଖିତ ହଉଛେ ଏଥିପାଇଁ ସେ ଆମ ଗହଣରେ ଆଉ ନାହାନ୍ତି। ଆଜ୍ଞା, ଅନୁରୋଧ କରିବି ଆପଣ ଗୋଟିଏ ତାଙ୍କ ଟ୍ରିବ୍ୟୁଟ୍ ଦେବା ପାଇଁ ଗୋଟିଏ ଗୀତ ଗାଇବେ କି? ଏକ ପ୍ୟାର କା ନଗମା ହେ ମୋ ଜୋ କି ରବାନୀ ହେ, ଜିନ୍ଦଗୀ ଔର କୁଛ ଭି ନହିଁ, ତେରି ମେରି କାହାନୀ ହେ। ଲା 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 ଏଇ ଗୋଟେ ତାଙ୍କର ଅବିସ୍ମରଣ ଗୀତ, ମୋର ହଠାତ୍ ମନେ ପଡ଼ିଲା। ତେଣୁ ଆପଣ ଧନ୍ୟବାଦ ମୋତେ ମନେ ପକାଇଛନ୍ତି, ଲତାଜୀଙ୍କ ପାଇଁ ପଦେ କହିବାର ଯୋଉ ଭାଗ୍ୟ ଆଜି ଦେଇଛନ୍ତି, ରିଏଲି ରିଏଲି ମୁଁ ବହୁତ ଧନ୍ୟବାଦ। ଆଜି ବହୁତ ଶୋକାକୁଳ ପରିବେଶରେ ଆମେ ଅଛୁ, ମୋର ଆଜି ଗୋଟେ ପ୍ରୋଗ୍ରାମ ବି ଥିଲା ତାକୁ ଆମେ କ୍ୟାନସେଲ କରିଦେଇଛୁ ତାଙ୍କରି ସ୍ମୃତିରେ।